ଦଳରୁ ନିଲମ୍ବନ ପରେ କଂଗ୍ରେସ ଦଳର ବରିଷ୍ଠ ନେତା ତଥା ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ପ୍ରତିକ୍ରିୟା। ଦଳରୁ ନିଲମ୍ବନ ଆଦେଶ ପରେ ଜଟଣୀ ବିଧାୟକ ତଥା କଂଗ୍ରେସ ଦଳର ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏକ ପ୍ରେସ୍ ଇସ୍ତାହାରରେ ସେ କହିଛନ୍ତି ଯେ ମୋ ବିରୁଦ୍ଧରେ ଦଳର ଏହିଭଳି ପଦକ୍ଷେପ ମୋତେ ଗଭୀର ମର୍ମାହତ କରିଛି। ଗତ 6 ଦଶନ୍ଧି ଧରି ଭାରତବର୍ଷର ସର୍ବପୁରାତନ ଦଳ କଂଗ୍ରେସ ପାଇଁ ମୁଁ ଅହରାତ୍ର କାମ କରିଆସିଛି। ଦଳ ମୋତେ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛି ମୁଁ ତାହା ସୁଚାରୁ ରୂପେ ସମ୍ପାଦନା କରିଆସିଛି। ମୁଁ ଜାଣିବାରେ ମୁଁ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହିଁ ବା ଭବିଷ୍ୟତରେ କରିବି ନାହିଁ। ସୂଚନାଯୋଗ୍ୟ ଯେ ସାନ ପୁଅ ମନ୍ମଥ ରାଉତରାୟ, ଯିଏକି ବିଜୁ ଜନତା ଦଳ ବିଜେଡି ଟିକେଟରେ ଚଳିତ ନିର୍ବାଚନ ଲଢ଼ୁଛନ୍ତି, ତାଙ୍କ ସପକ୍ଷରେ ମୁଁ ପ୍ରଚାର କରୁଛି ବୋଲି ନିକଟରେ ଅଭିଯୋଗ ହୋଇଥିଲା। ଏ ନେଇ ମୋତେ ଶୋକଜ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। ଏହାର ସନ୍ତୋଷଜନକ ଉତ୍ତରରେ ମୁଁ ମଧ୍ୟ ଦେଇସାରିଛି। ମୁଁ ପୁଣି ଥରେ ଦୃଢ଼ କଣ୍ଠରେ କହିବାକୁ ଚାହେଁ, ମନ୍ମଥଙ୍କ ପାଇଁ କୌଣସି ରାଜନୈତିକ ସଭା ସମିତିରେ ମୁଁ ଯୋଗ ଦେଇନାହିଁ କିମ୍ବା ତାଙ୍କ ସମର୍ଥନରେ ଜନସାଧାରଣଙ୍କୁ ଭୋଟ୍ ଭିକ୍ଷା କରିନାହିଁ। ଏହା ସତ୍ତ୍ୱେ ମୋ ବିରୁଦ୍ଧରେ ଦଳର ନିଲମ୍ବନ ଆଦେଶ ମୋତେ ଗଭୀର ଦୁଃଖ ଦେଇଛି। ଏଠାରେ ମୁଁ ସ୍ପଷ୍ଟ କରିବାକୁ ଚାହେଁ ଯେ ମୁଁ କଂଗ୍ରେସରେ ଅଛି ଏବଂ ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଏହି ଦଳରେ ରହିବି। ନିଲମ୍ବନ ଆଦେଶ ସମ୍ପର୍କରେ କଂଗ୍ରେସ ଦଳ ପୁନର୍ବିଚାର କରୁ ବୋଲି ମୁଁ ନିବେଦନ କରୁଛି। ମନ୍ମଥ ରାଉତରାୟ ଇଏ ଯୋଉ କଂଗ୍ରେସ ନେତା କି ବିଜେଡି ନେତା କି ବିଜେପି ନେତା ମୋତେ ଆଖିକି ଦେଖାଯାଆନ୍ତି କିଛି ନାହିଁ। ଆମେ ଗୋଟେ ସୋସିଆଲ ୱାର୍କର, ଆରେ ମୁଁ କାହାକୁ ଦାୟୀ କରିବିନି, ମୁଁ ସୋସିଆଲ ୱାର୍କର, ମୁଁ କରିନି, ମୁଁ ପ୍ରଚାର କରିନି, ମୋତେ ଅନ୍ୟାୟରେ ସସ୍ପେଣ୍ଡ କରାହେଇଛି, ମୁଁ ଲେଖିକି ଦେଇଛି, ତଦନ୍ତ କରି ବିହିତ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କର, ତାପରେ ୟାର ଜବାବ ଦେବି ମୁଁ ଇଲେକ୍ସନ ପରେ। ପିଲାଙ୍କୁ କହିଛି ଚୁପଚାପ ସାଇଲେନ୍ସ, ମୋ ୱାର୍କରଙ୍କୁ କହିଛି, କାହାକୁ ତୁ କହିବନି, ଆଏ କାହାକୁ ତୁ କହିବନି। ଯଦି ସସ୍ପେନ୍ସନ୍ ଏବେ ଉଠେଇ ଦେଉଛନ୍ତି ତାହେଲେ ଆପଣ ଯିବେ କଂଗ୍ରେସ ନା ଯିବେନି? କି କଥା, କଂଗ୍ରେସ ପୁରା ମରିବି କହିଲାରେ, ଏଇଆ ତମେ କେତେ ଛାଡ଼ୁଛ, ମରିବି କଂଗ୍ରେସରେ, ସେ ବଡ଼ି କଂଗ୍ରେସର ଇଏ କ'ଣ କାଗଜରେ କାଢି ଦେବ? ଆପଣ ମାନଙ୍କୁ ଅନୁରୋଧ, ମୋ ପୁଅକୁ କଂଗ୍ରେସ ଯୋଉ ଲୋକ ଭଲ ପାଉଥିଲେ ସୁରାଉ ଗଲା ପରେ ଭଲ ପାଇବେ, ସବୁ ଆସିକି ମୋ ପାଖେ ପହଞ୍ଚି କହିଲେଣି ତମ ପୁଅକୁ ଦେବୁ, ଆହୁରି ବଢିବ। ତାପରେ ମାନେ ମୋ ପୁଅ କଥା ପଡିଛେ ଏଇନା କଂଗ୍ରେସ, କଂଗ୍ରେସ ତ ଅଲା ଯୁ କୋଉଡ଼ାକ ମୋତେ ସସ୍ପେଣ୍ଡ କରିଛନ୍ତି, ତାଙ୍କ ବିଷୟରେ କାହିଁ ପଚାରୁଥାଏ? ପୁଅ କଥା, ପୁଅ ଲୋକ କହିସାରିଲେଣି ତମକୁ ସସ୍ପେଣ୍ଡ କଲେ କଂଗ୍ରେସ ବାଲା, ଆମେ ସମସ୍ତେ ତମ ପୁଅକୁ ଦେବୁ, ଆମେ ଯୋଉ କଂଗ୍ରେସରେ ଥିଲୁ ଏବଂ ଅନ୍ୟ ଲୋକ ଥିଲେ, ଅନ୍ୟ ଦଳ ଲୋକ ଥିଲେ, ବ୍ୟବସାୟୀ ଖଟିକିଆ ମୂଲିଆ ଝୁପୁଡ଼ି ଭାଇ କିରାନୀ ଭାଇ ବ୍ୟବସାୟୀ ଭାଇ ଛାତ୍ର ଯୁବକ ସମସ୍ତେ କହିଲେଣି ତମ ପୁଅକୁ ଆମେ ଦେବୁ ଭୁବନେଶ୍ୱର ଲୋକସଭାର MP ହିସାବରେ ଦେଖେଇଦେବୁ। ଧନ୍ୟବାଦ। ଅପରାଜିତା ସେ ଯୋଉ କ୍ୱେଶ୍ଚିନ୍ କରୁଛୁ ନା, ଅପରାଜିତା କହୁଛି ସଭା ଅପରାଜିତ ସେ ହିମାଳୟରେ, ଭାଇ ଆମେ ଛୋଟିଆ ଲୋକ, ଏ ଗରିବ ଲୋକ ସେବା କରିଛୁ 50 ବର୍ଷ, ଆଦିବାସୀ ହରିଜନ ଠୁ ଗାଁ ଗହଳି ଠୁ ଝୁପୁଡ଼ି ବସ୍ତି ଠୁ ଭୁବନେଶ୍ୱର ଠୁ ସମସ୍ତେ ଏକତ୍ରିତ ହେଲେଣି। ସୁର ଭାଇକୁ ଅନ୍ୟାୟରେ ସସ୍ପେଣ୍ଡ କରିଛନ୍ତି କଂଗ୍ରେସରୁ, ଯେଉଁ ଲୋକ 55 ବର୍ଷ ହେଲା କଂଗ୍ରେସକୁ ବଞ୍ଚେଇକି ରଖିଛି ଭୁବନେଶ୍ୱରରେ, ଚାଲ ଆମେ ସମସ୍ତେ ଏକାଠି ହେଇ ସୁର ଭାଇ ପୁଅକୁ ସେ ଯୋଉ ଦଳ ହେଇଥାଉ ଆମେ ଜିତେଇ ଦେବା, ତେଣୁ ମୁଁ ସମସ୍ତଙ୍କ ପାଇଁ ଋଣୀ, ତାକୁ ଜିତେଇ ଦିଏ ପୁଅ ପାଇଁ। ଏଇନା ପ୍ରଚାର କରିକି ମୁଁ ଆସୁଛି ମୋ ପୁଅ ପାଇଁ, ମୁଁ ପତାକା ଧରିବିନି, ଶଙ୍ଖ ଧରିବିନି, ପ୍ରଚାର କରିବ ପୁଅ ପ୍ରଚାର କରିବ, ମୁଁ କାହିଁକି ଶଙ୍ଖ ଧରିବି? ଆପଣ ବିଜେଡି, ଏ ଜନ୍ମରେ କୋଉ ଦଳ ନୁହଁ ମୋର କଂଗ୍ରେସ ଦଳ, ମୁଁ ମଲା ପର୍ଯ୍ୟନ୍ତ ରହିବି, କଂଗ୍ରେସ କେହି ଆକୁ ନେଇପାରିବେନି। ଏମାନେ ମୋତେ କାଢ଼ିଛନ୍ତି ଅନ୍ୟାୟରେ, ମୁଁ ଯାଇନି, ଘୋର ଅନ୍ୟାୟ କରିଛନ୍ତି, ଯୋଉଟା କରପ୍ଟ ଲୋକ ସେଇମାନେ ମୋତେ ସସ୍ପେଣ୍ଡ କରିଛନ୍ତି। କଲେ ତା ପୂର୍ବରୁ କିଛି ତଦନ୍ତ କରିଥିଲେ? କିଛି ନାହିଁ, କିଛି ନାହିଁ, ମୋତେ ମାଗିଥିଲେ ମୁଁ ଲେଖିଦେଇଛି, ମୋ ପୁଅ ପାଇଁ ମୁଁ ପ୍ରଚାରକୁ ଯାଇନି, ତା ସିମ୍ବଲ ଧରିନି, କିନ୍ତୁ ମୋତେ ଯିଏ ପଚାରିଛି ତମ ପୁଅକୁ ଦେବୁ ମୁଁ କହିଛି, ହଁ କିଏ ପଚାରୁଛି? ମୁଁ ଯାଇ ପହଞ୍ଚିକି ତାର ସମାଧାନ କରିଛି, ସେ ମନ୍ଦିର ମୋର, ସେ ପାଖକୁ କେହି ଯିବାନି, ମୁଁ ଯିବ
ଯେପର୍ଯ୍ୟନ୍ତ ଅନ୍ୟାୟରେ ମୋତେ ସସ୍ପେଣ୍ଡ କରାହେଇଛି, ଅନ୍ୟାୟ ବିରୁଦ୍ଧରେ ମୁଁ ପିଟିସନ ଦେଇସାରିଲାଣି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଗଡ଼େ, ଅଜୟ କୁମାର, ଶରଦ ପଟ୍ଟନାୟକକୁ କାଲି ରାତିରୁ ତୁମେ ଅନ୍ୟାୟରେ ସସ୍ପେଣ୍ଡ କରିଛ, କ'ଣ ପାଇଁ କରିଛ, କ'ଣ ପ୍ରମାଣ ଅଛି, କି ଇନକ୍ୱାରି କରିଥିଲ? ତୁମେ ରାଗରେ ରୋଷରେ ମୋ ପୁଅକୁ ନବୀନ ପଟ୍ଟନାୟକ ଟିକେଟ୍ ଦେଇଛି ବୋଲି ମୋତେ ସସ୍ପେଣ୍ଡ କରିଛ, ତା ବଦଳରେ ଆମ ଏ ସାତଟା ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର ଉତ୍ତର, ମଧ୍ୟମ ଏବଂ ଏକାମ୍ର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବାଲିପାଟଣା, ଜୟଦେବ, ଲୋକ ଏକଜୁଟ ହେଇ ସ୍ଥିର କରିସାରିଲେଣି ତମ ପୁଅକୁ ଆମେ ଦେବୁ, ଜିତେଇବୁ, ୟାର ଜବାବ ଦେବୁ। ସୋନିଆ ଗାନ୍ଧୀଙ୍କ ଅଭିନନ୍ଦନ, ରାହୁଲ ଗାନ୍ଧୀଙ୍କ ଅଭିନନ୍ଦନ, ଖଗଡ଼େକୁ ଅଭିନନ୍ଦନ, ଅଜୟ କୁମାରଙ୍କୁ ଅଭିନନ୍ଦନ ଏବଂ ଆମର ଶରଦ ପଟ୍ଟନାୟକଙ୍କୁ ଅଭିନନ୍ଦନ। ଜଣେ 55 ବର୍ଷ ଧରି ଭୁବନେଶ୍ୱର ଛାତି ଉପରେ ପଣ୍ଡିତ ନେହେରୁ, ଇନ୍ଦିରା ଗାନ୍ଧୀ, ଶାସ୍ତ୍ରୀ, ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଯେତେବେଳେ ଆସିଛନ୍ତି ଓଡ଼ିଶା, ସବୁବେଳେ ହଜାର ହଜାର ଲୋକ ଧରି ପାଇକ ବାଜା ବଜେଇ ରିସିଭ୍ କରି କଂଗ୍ରେସ ସଂଗଠନକୁ ସୁଦୃଢ଼ କରିଥିଲୁ, କରିଛୁ, କରିବୁ। ଆପଣମାନଙ୍କୁ ଓଡ଼ିଶାବାସୀଙ୍କୁ ଜଣେଇ ଦେଉଛି, ମୁଁ କଂଗ୍ରେସରେ ରହିଛି, ରହିବି, ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି। ମଲା ପରେ ମୋ ଲୋକଙ୍କୁ କହିଦେଇଛି, ଯଦି ମୋ ଶରୀରକୁ ପାଇବ ଗୋଟେ କଂଗ୍ରେସ ପତାକା ଘୋଡ଼େଇ ଦେବ, ଆଉ ଯଦି ବିଲୁଆ ଫତ ପାଖ ପାଖ ଖାଇଗଲେ କୋଟି କହଲା ଖାତିର ନାହିଁ। ଅଭିନନ୍ଦନ ଏବଂ ଯେଉଁ ସସ୍ପେଣ୍ଡଟା କରିଦେଲେ, ମୋ ପୁଅକୁ ଜିତେଇ ଦେଲେ, ଧନ୍ୟବାଦ। ଖଗଡ଼େ, ଅଜୟ କୁମାର, ଓ ତମେ ଯେଉଁ ସସ୍ପେଣ୍ଡଟା କରିଦେଲ, ଯେତିକି ଲୋକ କାଲିଠୁ ଆଜି ଭିତରେ ଭୁବନେଶ୍ୱର ଲୋକ ଏବଂ ଆମର ବାଲିଅନ୍ତା, ବାଲିପାଟଣା ଲୋକ, ଜଟଣୀ ଲୋକ, ଖୋର୍ଦ୍ଧା ଲୋକ, ବେଗୁନିଆ ଲୋକ, ଏଇନା ମୁଁ ଆସୁଛି ଜଟଣୀ ବେଗୁନିଆ ଅଞ୍ଚଳ ଦେଇ, ସମସ୍ତେ ସ୍ୱାଭିମାନୀ ଲୋକ କହିଲେ, ତମ ଭଳିଆ ଲୋକ ଯଦି ସସ୍ପେଣ୍ଡ କରିଛନ୍ତି ତାହେଲେ ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ ତମ ପୁଅକୁ ଦେବୁ, ସମସ୍ତେ ଆମେ ତମ ପୁଅକୁ ଦେବୁ ଏବଂ ମୋ ପୁଅକୁ ଜିତେଇବା, ଯେଉଁ ସ୍ୱପ୍ନକୁ ସେ ସଫଳ କରିଛନ୍ତି ତାଙ୍କ ପାଦ ତଳେ ମୁଁ ଜୁହାର। 50 ବର୍ଷ ଧରି ସେବା କରିଛି, ମୋ ପୁଅ ଠିଆ ହେଇଛି, ମୁଁ ଟିକେଟ୍ ଦେଇନି ତାକୁ, ଟିକେଟ୍ ଦେଇଛି ନବୀନ ପଟ୍ଟନାୟକ। ତମେ ମୋତେ କାଢ଼ିବ କଂଗ୍ରେସରୁ, ଏ ଦେଢ଼ ମାସ ଯାଉ, ଏ ଦେଢ଼ ମାସ ଚାଲିଯାଉ, କିଛି ଆପତ୍ତି ନାହିଁ। 55 ବର୍ଷ ହେଲା କଂଗ୍ରେସ କାମ କରିଛି ମୁଁ ଭୁବନେଶ୍ୱର ଉପରେ। କାଲି କହିଲେ ଭାଇମାନେ ଆମେ ଗୋଟେ ଯିବୁ, ଘେରପ ପିନ୍ ଡ୍ରପ୍ ସାଇଲେନ୍ସ, କଂଗ୍ରେସ ଅଫିସ ହେଉଛି ମୋର ମନ୍ଦିର ଜୀବନରେ। ବ୍ୟୁରୋ ରିପୋର୍ଟ, ଏକାମ୍ର ନ୍ୟୁଜ ଏଜେନ୍ସି।